ପାଟିଏ ସେଠି ନଡ଼ିଆ ସିଝିଥିଲା। ଆଇଲ ଆଉ ସେଇଠି ବା ଲାଇଟ୍ ତୁ ଗଛ ଲାଇଟ୍ ସେଠି ପଡିଛି। बैकग्राउंड दिया बने तो जोटा नहीं इतने भलो था ना चला रखी से कत रख दे पुला नहीं जाऊँ थाली सुधा रख पुला घी आण देखना बस
ସେ ସେଟ୍ ହେବ ପଡ଼ିବ ଲାଗି ଥାଳିରେ କରିଦେଇଥାନ୍ତେ ପୁରା ସାଇଜ୍ ହେଇଥାନ୍ତା। ଥାଳି ତା ଦେହରେ ଥୋଇଥାନ୍ତି। ଇଏ ଉପରେ ଥୋଇ ଛାଡ଼ି ଦେଉ ଝିଅ ଛାଡ଼ି ଦେଉଛ Thank you.